ଶନିବାର କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣା ସିଭିଲ୍ ସର୍ଭିସେସ୍ କୋଚିଂ ମିଶନ ଆକାଂକ୍ଷାର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଭିଜନ ଆଇଏଏସ୍ ଓ ଦିଲ୍ଲୀର ମିଳିତ ସହଯୋଗରେ ଭାରତୀୟ ପ୍ରଶାସନିକ ସେବାର ପ୍ରତିଯୋଗିତା ପରୀକ୍ଷାରେ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ କିପରି ଅଂଶଗ୍ରହଣ କରି ସଫଳତା ହାସଲ କରିପାରିବେ, ଏହା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କୁ ନମସ୍କାର। ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଶନ ଆକାଂକ୍ଷା କରିକି ଗୋଟେ ପ୍ରୋଗ୍ରାମ ଆମେ ଲଞ୍ଚ କରିଥିଲୁ। ଏଠି ଆମର ପାର୍ଟନର, ମେଜର ପାର୍ଟନର ଅଛନ୍ତି ଭିଜନ ଆଇଏଏସ୍। ତ ଏମିତି ଏମ୍ଓୟୁ ହୋଇଥିଲା କି ଭିଜନ ଆଇଏଏସ୍ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ଆମେ ଗୋଟେ କ୍ଲାସରୁମ୍ ତାଙ୍କ ଦେବୁ। ସେମାନେ ସେଠି ଅନଲାଇନ୍ ପ୍ଲସ୍ ଅଫଲାଇନ୍ ହାଇବ୍ରିଡ୍ ମୋଡ଼୍ରେ କୋଚିଂ ଆରମ୍ଭ କରିବେ। ତେବେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଦ୍ୱାରା ଜିଲ୍ଲାର ପ୍ରତିଯୋଗୀମାନଙ୍କ ପାଇଁ ମାଗଣା ସିଭିଲ୍ ସର୍ଭିସ କୋଚିଂ ମିଶନ ଆକାଂକ୍ଷାର ଶୁଭାରମ୍ଭ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ଭବାନୀପାଟଣାଠାରେ କରାଯାଇଛି। ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରି ପ୍ରତିଯୋଗୀମାନେ ଭବାନୀପାଟଣାରେ ମାଗଣାରେ କୋଚିଂ ନେଇ ସିଭିଲ୍ ସର୍ଭିସ ପରୀକ୍ଷା କିପରି ଭଲ କରି ସଫଳତା ହାସଲ କରିପାରିବେ, ସେ ସମ୍ପର୍କରେ ଉତ୍ସାହିତ କରିଥିଲେ। ନିହାତି ଭାବରେ ଗୋଟେ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଫ୍ରି ଇନିସିଏଟିଭ୍ଟା ମିଳିବା ଆଉ ଗୋଟେ କିଛି ସହଜ କଥା ନୁହଁ। ଆମେ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଫ୍ୟାସିଲିଟି ଦେଉଛି ତାକି ଆମେ କେମିତି କଳାହାଣ୍ଡିର ନାଁ ଆଗକୁ ବଢ଼େଇ ପାରିବୁ। ଏହି କାର୍ଯ୍ୟକ୍ରମରେ ଅନିମେଷ ପ୍ରଧାନ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପ୍ରୋବେସନର ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ ଯୋଗ ଦେଇଥିଲେ। ଭିଜନ ଆଇଏଏସ୍ ନୂଆଦିଲ୍ଲୀ ଦ୍ୱାରା ପରିଚାଳିତ ଦୁଇଟି ପର୍ଯ୍ୟାୟ ଚୟନ ପ୍ରକ୍ରିୟା, ଯଥା ବସ୍ତୁନିଷ୍ଠ ଏମ୍ସିକ୍ୟୁ ଭିତ୍ତିକ ପରୀକ୍ଷା ଏବଂ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପରେ ମୋଟ 62 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ମେରିଟ୍ ତାଲିକାରେ ମନୋନୀତ ହୋଇଥିଲେ। ଯେ ପ୍ରଥମ କରି ଭବାନୀପାଟଣା ଓଡ଼ିଶାରେ ଆମର ଗୋଟେ free civil service coaching program ଦିଆଯାଉଛି ଭିଜନ ଆଇଏଏସ୍ ଭଳିଆ ଗୋଟେ ପ୍ରୋମିନେଣ୍ଟ ଇନଷ୍ଟିଟ୍ୟୁସନ୍ ତରଫରୁ। ଆଗରୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି ଫ୍ରିରେ ସିଭିଲ୍ ସର୍ଭିସ୍ କୋଚିଂ ଗୁଡ଼ିକ, କିନ୍ତୁ ଭିଜନ ଆଇଏଏସ୍ ଭଳିଆ ଏତେ ମାନେ ବହୁତ ନାମୀ ଦାମୀ ଇନଷ୍ଟିଟ୍ୟୁସନ୍ରେ ଦେବାଟା ବହୁତ କ୍ୱଚିତ୍। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମିଶନ ଆକାଂକ୍ଷାର କୋଚିଂ ମଡ୍ୟୁଲ୍ ଏବଂ ପ୍ରକ୍ରିୟା ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ମିଶ୍ର, ଟିମ୍ ଲିଡ୍, ଡିଏମ୍ଏଫ୍ କଳାହାଣ୍ଡି ସଂଯୋଜନା କରିଥିବା ବେଳେ ଶୁଭଦୀପ୍ତ ସାମନ୍ତରାୟ, ଜିଲ୍ଲା ନିୟୋଜନ ଅଧିକାରୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।